ଭିତରେ ମୋ ସ୍ୱାମୀ ନଥିଲା ବେଳେ ଶାରୀରିକ ସମ୍ପର୍କ ଜବରଦସ୍ତି ରଖିଲେନି ସ୍ତ୍ରୀ ଲୋକଟା କ'ଣ କରିପାରେ। ଅଭିଯୋଗ ଅନୁଯାୟୀ ମହିଳା ଜଣଙ୍କର ପୁତୁରା ହେବେ, ତାଙ୍କେ ଘରେ ତାଙ୍କର ସ୍ୱାମୀ ନଥିବା ଅବସ୍ଥାରେ ଆସିକି ତାକୁ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା। ସେଥିପାଇଁ ମହିଳା ଜଣକ କହୁଥିଲେ ତମେ ମୋର ପୁଅ ଭଳିଆ ହେବ, ତମେ ମୋତେ ଶାରୀରିକ ସମ୍ପର୍କ ରଖ ନାହିଁ କହୁଥିଲା, ହେଲେ ମଧ୍ୟ ଛାଡ଼ିଲାନି। ତାଙ୍କର ପୁଅମାନେ ଦେଖୁଥିଲା ସେଇ ଅବସ୍ଥାରେ ତାକୁ ଶାରୀରିକ ସମ୍ପର୍କ ରଖିଲା। ଏ ନେଇ ମହିଳା ଜଣକ ଅଭିଯୋଗ କରୁଛନ୍ତି। ଏଇ କଥା ଆମେ କହୁନା, ମହିଳା କହୁଛନ୍ତି, ଆପଣମାନେ ଟିକେ ଶୁଣି ମୁଁ ନିଅନ୍ତୁ। 3 ଦିନ ହେଲା ବସିଛି, ମୋ ସ୍ୱାମୀ ମୋତେ ବାହାର କରିଦେଇଛନ୍ତି। ପରପୁରୁଷ ସାଙ୍ଗରେ ତୁ ସମ୍ପର୍କ ରଖିଛୁ, ମୁଁ ସେଥିପାଇଁ ଆସି 3 ଦିନ ହେଲା ଆଙ୍କ ଦୁଆରେ ବସିଛି। ତୁମ ଘରେ ମୁଁ ରହିବି, ତୁମ ପୁଅ ସାଙ୍ଗରେ ମୁଁ ସମ୍ପର୍କ ଅଛି ମୋର, ମୁଁ ତୁମ ଘରେ ରହିବି। ତାଙ୍କ ଘରେ ତାଙ୍କ ଭଉଣୀ, ତାଙ୍କ ମାଆ, ତାଙ୍କ ବାପ ମୋତେ ବାହାର କରିଦେଉଛନ୍ତି। ଘରୁ ତଡ଼ିକିରି ମୋତେ ବାଡ଼େଇକିରି ମୋ ହାତରେ ଛକ ବସେଇଛନ୍ତି। ଆଉ ମୁଁ 3 ଦିନ ହେଲା ଏଇଠି ବସିଛି ଅଖିଆ ଅପେକ୍ଷାରେ। ମୋତେ ନ୍ୟାୟ ମିଳୁ ସାରେ। ମୁଁ ପଦାରେ ପଡ଼ି ରହିଛି, ମୋତେ ଘରକୁ ଡାକୁନାହାନ୍ତି, ଘର କବାଟ ଦେଇ ଦେଉଛନ୍ତି, ଘରେ ପୁରେଇ ଦେଉନାହାନ୍ତି। ଫେର 6 ମାସ ହେଲାଣି ମୋର ତା ସାଙ୍ଗରେ ସମ୍ପର୍କ। ମୋତେ ଜୋର ଜବରଦସ୍ତ କରି ସମ୍ପର୍କ ରଖିଥିଲା। ମୋତେ କହିଲା ଯଦି ହିଁ ତମେ ଏ ସମ୍ପର୍କ କଥା ତମ ସ୍ୱାମୀକି କହିବ, ତାହେଲେ ତମ ପୁଅକୁ, ତମ 2ଟା ପୁଅଙ୍କୁ, ତମ ସ୍ୱାମୀକି ମାରିଦେବି। ମୁଁ କହିକିରି ତାଙ୍କ ମାଆ ମୋତେ ବାଡ଼େଇଲେ। ଆପଣଙ୍କର ଭଲ ପାଇବା କେବେ ହେଲା? 6 ମାସ ହେଲାଣି ସାରେ। ଏଟା କୋଉଠି ପାଇଲେ? ଆମ ଘରୁ। ପାଇବା ପରେ ଭଲ ପାଇବା ପରେ ମୋତେ କହିଲେ ବାହା ହେବି। ମୁଁ କହିଲି ମୋର ସଂସାର ଅଛି, ମୋର ପୁଅ ଅଛି, ମୋର ସ୍ୱାମୀ ଅଛି, ମୁଁ ତୋତେ ବାହା ହେଇପାରିବିନି। ମୋତେ କହିଲେ ତୁ ଯଦି ମୋତେ ନ ବାହା ହେବୁ ମୁଁ ବିଷ ଖାଇବି। ତାପରେ ବର୍ତ୍ତମାନ ମୁଁ ନ୍ୟାୟ ଚାହେଁ, ମୁଁ ରହିବି ଏଠି। କହିବା ଅନୁସାରେ ମହିଳାଙ୍କର ସ୍ୱାମୀ ଆଉ ଘରେ ରଖୁନାହାନ୍ତି। ତୁ ତୋ ପୁତୁରା ସହିତ ଶାରୀରିକ ସମ୍ପର୍କ ରଖିଛୁ, ଯା ତୋ ପୁତୁରା ପାଖରେ ଯାଇକି ରୁହ ବୋଲି କହୁଛନ୍ତି। ସେଥିପାଇଁ ମହିଳା ଜଣଙ୍କ ଘରୁ ବାହାରି ପଡ଼ିକି ତାଙ୍କ ପୁତୁରା ଘରକୁ ଆସିଛନ୍ତି। ପୁତୁରା ଘରକୁ ଆସିଲା ବେଳକୁ ତାଙ୍କ ପୁତୁରା ଏବେ ବର୍ତ୍ତମାନ ଘରେ ନାହାନ୍ତି, ସିଏ କୁଆଡ଼େ ବାହାରେ ଫେରାରି ଯାଇଛନ୍ତି। ମହିଳା ଜଣଙ୍କ ଏ ନେଇ ଅଭିଯୋଗ କରିଛନ୍ତି ଥାନାରେ। ବାକି ରହିଲା ମହିଳାଙ୍କୁ କେବେ ନ୍ୟାୟ ମିଳୁଛି।